ସୋସିଆଲ ମିଡିଆରେ ପୁଣି ଅନୁଭବଙ୍କ ଭିଡ଼ିଓ ଭାଇରାଲ। କେନ୍ଦ୍ରାପଡ଼ାର ସାଂସଦ ତଥା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଅନୁରୋଧ କରିଛନ୍ତି କି ଏବେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଏଭଳି ସମୟରେ ଜଣେ ବନ୍ଧୁ ହିସାବରେ ବର୍ଷା ନିଜ ଛାଡ଼ପତ୍ର ଆପଣଙ୍କ ଗ୍ରହଣ ଚରିତ୍ରକୁ କରନ୍ତୁ। ସଂହାର କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ମୁଁ ଭିଡ଼ିଓ ସୁଟ୍ କରିବାର ଆରମ୍ଭରୁ ଆପଣଙ୍କୁ ଜଣାଇ ଦେଉଛି। କିନ୍ତୁ ସୁଟ୍ ଏଥିପାଇଁ କରୁଛି, ରାତି ପାହିଗଲାଣି, ସକାଳ 5ଟା ଉପରେ ହେଇଗଲାଣି, 5:30 ପାଖାପାଖି ହେଲାଣି। କିନ୍ତୁ ମୁଁ, ମୋ ପରିବାରର କୌଣସି ବ୍ୟକ୍ତି, କେହି ବି ଆମେ ଶୋଇନୁ, କେହି ବି ଆମେ ଶୋଇପାରୁନୁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ। ମୋ ଘରର ଯିଏ ପଶୁ, ଯାହାକୁ ଆମେ ପାଳିକି ରଖିଛୁ, ତା ଦେହ ମଧ୍ୟ ଅସୁସ୍ଥ। ଆଉ ମୋ ଜୀବନରେ ବୋଧେ ମୁଁ ପ୍ରଥମ ଥର ବାପାଙ୍କୁ ଆଜି ଯେଉଁ ଭଳିଆ ମାନେ କହିକି ଆସିଲି, ମୋତେ ଯାହା ବାଧିଛି ମୁଁ ଜାଣିଛି। କାରଣ ବିଚରା ଡାୟାଲିସିସ୍ 3 ବର୍ଷ ଉପରେ ହେଇଗଲାଣି ତାଙ୍କର ହବାର। ଆଉ ଯେଉଁମାନେ ଜାଣିଥିବେ କି କିଡ଼ନୀ ଡିଜିଜ୍ ପରେ ଡାୟାଲିସିସ୍ ହେଲା ପରେ ତାର ବିହେଭିରିଆଲ ସାଇଡ୍ ଇଫେକ୍ଟସ୍ କ'ଣ, ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ କି ମୁଁ କ'ଣ କହିବାକୁ ଚାହୁଁଛି ବା କ'ଣ କହୁଛି। କାରଣ ବାପା ହୋସରେ ପ୍ରାୟ ରହିପାରୁନାହାନ୍ତି। ବିଚରା ଯିଏ ଏତେ ବଳବାନ, ଯିଏ ଏତେ ଶକ୍ତିଶାଳୀ ଫିଜିକାଲି, ମେଣ୍ଟାଲି, ସିଏ ନିଜ ସେନ୍ସରେ ରହୁନାହାନ୍ତି ଏବଂ ଚିହ୍ନି ପାରୁନାହାନ୍ତି ଲୋକ କିଏ କ'ଣ, ତାଙ୍କ ଚାରିପାଖରେ କିଏ କ'ଣ କହୁଛନ୍ତି, କିଏ କ'ଣ କରୁଛନ୍ତି ବା କାହାକୁ ସିଏ କ'ଣ କେତେବେଳେ କହୁଛନ୍ତି। ରାତିରେ ବାପା ଶୋଇପାରୁନାହାନ୍ତି। ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି। ଆଉ ବାପା ମା ନ ଶୋଇପାରୁଥିଲେ କୌଣସି ପୁଅ, କୌଣସି ଝିଅ ପୃଥିବୀରେ କେବେ ଶୋଇପାରିବେ ନାହିଁ। ସେମିତି ନା ମୁଁ, ନା ମୋ ସାନ ଭାଇ, ନା ମୋ ସାନ ଭାଇର ପରିବାର, ତା ଛୋଟ ଛୁଆ, ନା ମୋ ଘରେ ଗୋଟେ ପରିବାର ଭଳି ଚଳି ଆସୁଥିବା କୌଣସି ପିଲା, କୌଣସି ପିଲା ଶୋଇପାରୁଛନ୍ତି। ବର୍ଷା ମ୍ୟାଡ଼ାମ୍, ମୁଁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି। ଆପଣଙ୍କର କେତେ ଭୁଲ ରହିଛି, କେତେ ନ ରହିଛି, ସେଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଯେଉଁଟା ମାନ୍ୟବର ପରିବାର ଅଦାଲତରେ ସବୁ ଏଭିଡେନ୍ସ, ସବୁ ତଥ୍ୟ ଆମେ ଦେଲା ସତ୍ତ୍ୱେ ବି ଦୁର୍ଭାଗ୍ୟବଶତଃ ଗୋଟେ ଐତିହାସିକ ଜଜମେଣ୍ଟ ଆସିଲା। ଆମେ ତାକୁ ଚ୍ୟାଲେଞ୍ଜ କରିବୁ। କିନ୍ତୁ ଆପଣଙ୍କୁ ତା ସତ୍ତ୍ୱେ ବି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଥିଲି, ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ରହିପାରିଲୁନି, ଠିକ୍ ଅଛି, ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବା। କିନ୍ତୁ ଆପଣ କଲେ କ'ଣ? କୌଣସି ଉତ୍ତର ତ ଦେଲେ ନାହିଁ। ଚୁପ୍ ରହିଲେ, ନୀରବ ରହିଲେ। ଓଲଟା ମୋତେ ବ୍ଲକ୍ କରିଦେଲେ, ମୋ ଆକାଉଣ୍ଟକୁ ବ୍ଲକ୍ କରିଦେଲେ କି ମୁଁ ଆପଣଙ୍କୁ ଯେମିତି କୌଣସି ପ୍ରକାର ଜିନିଷ, କୌଣସି ପ୍ରକାରର କଥା ମୁଁ ଆପଣଙ୍କ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ନ ରଖିପାରେ। କିନ୍ତୁ ବର୍ଷା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ବାପା, ମୁଁ ମୋର ସଭା ବଡ଼ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍। ମୋର ସିନସିୟର ରିକ୍ୱେଷ୍ଟ ଆପଣଙ୍କୁ, ଆପଣଙ୍କର ମାଆଙ୍କୁ ଅତି ସମ୍ମାନର ସହ, ଅତି ସମ୍ମାନର ସହ, ଆପଣଙ୍କର ବଡ଼ ଦୁଇ ଭଉଣୀଙ୍କୁ ମଧ୍ୟ, ପ୍ଲିଜ୍, ବହୁତ ହେଇଗଲାଣି। ଆଣ୍ଡ ମିଡ଼ିଆ ଭାଇମାନଙ୍କୁ, ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ପ୍ଲିଜ୍ ଏ ଭିଡ଼ିଓକୁ ନେଇକି କୌଣସି ତମାସା, କୌଣସି ଥଟ୍ଟା ମଜା କରନ୍ତୁ ନାହିଁ।